कौ शत्रुठ से मिठा खाई कौन पाई तू राजा को एमती कहू कि दोष कर जानी ना माँ शुणु रानी ने ना मु खाइबिनी राजा तो ये बसता मो हाथ धोईकी आसे मुझे तमें जगी था ये राजा रानी जहा कह से कौन सत तू से विनय मंगराज फोट मीठा खाई सतक मो पु कि कांगल हो गलु मारंजुनी बड़ माने रागी गले खाली पिला माने को मारिबे आपण तक मार्चन कहीं बुझे कहीपरिवे तू कथा मुझे बुझुच ये पिला हमने सबुदिन तू घरे मीठा खाऊपर भी तोर एत लोभ जे तू से पिला टू मीठा खाइलु मो पु तु से लोकर पुट मीठा खाइल एत विकल हो जाऊ तू कौन अभाव अच्छे तोर जहा मगि था मुझे दे था आगे हाथ पताचु माँ आप कदुनि कि मन दुख भी करूनि सी सब जाणीशु करना आपण तुम पार्टी करें प्लीज उठीगल कि हाउ भल जा मो पे खंडे पान नहीं आसब टी सका उठु उठु पान आज पान फान बंद हाउ है तमरी कथा आज बंद आसुन आसुन पाखक आसुन काटिला काटिबो मो कथा न मानिले एमती काटिबो हेलो मत कौन माई पे बोल करा मरद बोली भाविचो जो अभ्यास मुझ जन्म रु छाड़ी तू एबे कहीदेल मुझ छाड़ देवी नहीं
मुँ तोते जहा जहा ऑर्डर देबी ठीक से या करिस हैला एले टिके संभालकी मु ए लोकटा को बाहा है जी ये मो स्वामी ये मते आड़ो पाला मते जति की काटुनी हर कथा गुड़ा को बहुत बाधो जी तो मामू इंद्रनाथ भंज पाख जाई लक्ष टंका नहीं कि आस पारि हैला बुझलु नहले सियाड रहिबु एठी के आसीबा दरकार नहीं चलकी पड़लु कि तू कौन भावुछ तोर ये जो गुलबोदनिया चेहरा देखि मुते बाहै छी रे मु बाहै छी तो मामरो माल पाई माल हैला सत्रे लोक माने आसी गले नी गोटाए माड़ भी तले पड़बनी अबे कबाट खोल अबे अजय कोट लुचिचो जल्दी कबाट खोल नल कबाट भांगिलो मत जी आसी खोजे कहीदेबू कहीदेबू मु घरे नहीं तू एट लुचुचु उठ उठ उठी आज्ञा टिका टिका जाऊ जा गया टिका आ आसी आज्ञा अबे देख मत भारी डर लगुच मत मारनी मत छाड़ी दिखाई आज्ञा का सब टादेवी का बहुत काली देखे ये कालीटा आज्ञा शेष काली आज्ञा मुझे विनय बाबू को सब टादेवी आज्ञा देख काले जंती पहर दिन न हुए ए चलो भाई हैं हेलो ए मनु को मन धर्मराज युधिष्ठिर भाबुछ नै ए सुन सुन काली ठू तो मामू पाख को जाए लक्ष टंका नहीं कि आसबू बुझल दीपापा कौन तक स्वामी कथा भाव मन दुख कर एकाठी करके रही दीपापा दीपापा एटा तो मो बाहागर एल्बम टिके देखी रानी तो रूम रो अपेक्षा चाप कौन पाई टिके देखा कहली परा रानी
तो एबे एठो जा प्लीज दीपा पर टिक्के देखाओ रानी तो बुझुनु काहेकि पहुंचाना चल प्लीज दीपा तो जा राजा कौन करछि जानिनि से आणी के जा भी करू मु जानिया को चाहूनी ରିହା ତମେ ଏମିତି କ'ଣ କହୁଛ ଆରେ ବଡ଼ମାନେ ଯାହା ବୁଝନ୍ତି ପିଲାମାନେ ସେଇଟା ବୁଝନ୍ତିନି ବନ୍ଧୁତା ଆଉ ଶତ୍ରୁତାର ଗ୍ୟାରେଣ୍ଟି ଆମେ ଜୀବନସାରା ରହିପାରିବା କିନ୍ତୁ ସେମାନେ ଅତି ସହଜରେ ସେ ଗାରଟାକୁ ଲିଭେଇ ଦିଅନ୍ତି ତା ଛଡ଼ା ରାଜା ଯାହା କରିଛି ସେଇଟା ତା ସରଳତା ଭୁଲ ନୁହଁ ମୁଁ ଏତେ କଥା ଜାଣିନି ତମକୁ ଯାହା କହୁଛି ସେୟା କର ରାଜା ରାଣୀକୁ ତମେ ଆଉ ଗୋଟେ ସ୍କୁଲକୁ ନେଇ ଆସ ଆରେ ଏତେ ଭଲ ସ୍କୁଲରୁ ତାକୁ ଅଲଗା ସ୍କୁଲରୁ ନେବି କାହିଁକି ବିକି ଯେଉଁଠି ପଢ଼ୁଛି ମୋ ଛୁଆମାନେ ସେଠି ପାଠ ପଢ଼ିବେ ବିକି ତା ବାପା ଭଳିଆ ହେଇଛି ଆଜି ଯେମିତି ସମସ୍ୟା ହେଲା ଆଗକୁ ସବୁବେଳେ ସେମିତି ସମସ୍ୟା ଲାଗି ରହିବ ଆରେ ସେ ବଦମାସର ପୁଅ ପାଇଁ ମୋ ପୁଅ ବୋଉଙ୍କୁ ସେ ସ୍କୁଲରେ କାହିଁ ପଢ଼େଇବିନି ବରଂ ତା ପୁଅକୁ ସେ ଅଲଗା ସ୍କୁଲରେ ପଢ଼ାଉ ତମେ ମୋ କଥା ବୁଝୁନ କାହିଁକି ବିକି ସେମାନଙ୍କୁ ଶାନ୍ତିରେ କେବେ ବି ପଢ଼େଇ ଦବନି ତାମାନେ ତମେ କହିବାକୁ ଚାହୁଁଛ ଯେ ମୁଁ ଡରିକି ମୋ ପୁଅ ବୋଉଙ୍କୁ ଅଲଗା ସ୍କୁଲରେ ନେଇକି ପଢ଼େଇବି ଏବେ ନୁହଁ ଦରକାର ପଡ଼ିଲେ ମୁଁ ବି ତାଙ୍କୁ ଶାନ୍ତିରେ ରଖେଇଦେବିନି ଆଉ ମୁଁ ମୁଁ ଚିନ୍ତାରେ ମରିବି ତମ ଅଯଥାଟା କାହିଁ ଏତେ ଚିନ୍ତା କରୁଛ କହିଲ ଯାହା ହବ ମୁଁ ବୁଝି ତମେ ବ୍ୟସ୍ତ ହବନି କେମିତି ବ୍ୟସ୍ତ ହେବିନି ପିଲା ଦୁଇଟା ସ୍କୁଲକୁ ଯିବେ ମୁଁ ଘରେ ଚିନ୍ତାରେ ରହିବି ମୁଁ ମା ମନ ତମେ କେବେ ବି ବୁଝିପାରିବନି ତ ମା ମନ ଯେମିତି ବ୍ୟସ୍ତ ହେଉଛି ବାପା ମନ ବି ସେମିତି ନିଷ୍ପତ୍ତି ନେଇସାରିଛି ମୁଁ ମୋ ପିଲାଙ୍କୁ ସେ ସ୍କୁଲରୁ ଅନ୍ୟ ସ୍କୁଲକୁ ନେବାର ପ୍ରଶ୍ନ ଉଠୁନି ପିଲା ଦୁଇଟା ସ୍କୁଲକୁ ଯିବେ ମୁଁ ଘରେ ଚିନ୍ତାରେ ରହିବି ମୁଁ ମା ମନ ତମେ କେବେ ବି ବୁଝିପାରିବନି ତ ମା ମନ ଯେମିତି ବ୍ୟସ୍ତ ହେଉଛି ବାପା ମନ ବି ସେମିତି ନିଷ୍ପତ୍ତି ନେଇସାରିଛି ମୁଁ ମୋ ପିଲାଙ୍କୁ ସେ ସ୍କୁଲରୁ ଅନ୍ୟ ସ୍କୁଲକୁ ନେବାର ପ୍ରଶ୍ନ ଉଠୁନି ବାପା ପ୍ରିନ୍ସିପାଲ କ'ଣ କହିଲେ ମୁଁ କାଲି ସ୍କୁଲ ଯିବି ନା ନାଇଁ ଏଯାଏ କିଛି ଖବର ଆସିନି ଆଉ କିଛି ସମୟ ଅପେକ୍ଷା କରିବି ଯଦି ପ୍ରିନ୍ସିପାଲ ଫୋନ କରିବେନି ତାହେଲେ ଯାହା କରିବି ଆଉ ସ୍କୁଲରୁ ଏ ଯାଏଁ ପ୍ରିନ୍ସିପାଲଙ୍କ ଫୋନ୍ ଆସିଲାନି ତାପରେ ବି ତମେ କହୁଛ ପିଲା ଦୁଇଟାଙ୍କୁ ସେଇଠି ପଢ଼େଇବ ବୋଲି ତମେ ମୋ କଥା କିଛି ଶୁଣୁନ କାହିଁକି କ'ଣ ମୁଁ ସ୍ତ୍ରୀ ଲୋକଟା ସେଥିପାଇଁ ସ୍ତ୍ରୀ ହଉ ବା ପୁରୁଷ ହଉ ତମେ ଉଚିତ କଥା କହିଥିଲେ ମୁଁ ନିଶ୍ଚୟ ଶୁଣିଥାନ୍ତି କିନ୍ତୁ ତମେ ଯାହା କହୁଛ ସେଇଟା ଉଚିତ ରାଜା ମତେ ବି ମିଠା ଖାଇବାକୁ ବହୁତ ଭଲ ଲାଗେ କିନ୍ତୁ ସେ ବିକି ଆମ ସାଙ୍ଗ ନୁହେଁ ନା ସିଏ ତୋ ସାଙ୍ଗେ ଫାଇଟ୍ କରୁଥିଲା ନା ସେଥିପାଇଁ ମୁଁ ତା ହାତରୁ ମିଠାଟା ଖାଇଲିନି ହେଲେ ତୁ ତୁ ତ ତା ହାତରୁ ମିଠା ଖାଇଦେଲୁ ଗଧ ମୁଁ ଜାଣିନଥିଲି ଯଦି ଜାଣିଥାନ୍ତି ସେ ମତେ କାହିଁକି ଖାଇବାକୁ ଦଉଛି ଜମାରୁ ଖାଇନଥାନ୍ତି ଏବେ ବୁଝିଲେ କଣଟା ହବ ସେତେବେଳେ ତ ବୁଝିଲୁନି ମନେ ରଖ ସେ ଆମ ସାଙ୍ଗ ନୁହେଁ ତା ହାତରୁ କିଛି ବି ଖାଇବୁନି ତୁ ତ ମୋ ସାଙ୍ଗ ତୁ ସମସ୍ତଙ୍କ ଆଗରେ ମତେ କାହିଁକି ଏମିତି ଅପମାନ ଦେଲୁ ବାପା ମା ଦୀପା ବାପା ଏମାନେ କଣ ଭାବିଥିବେ ତୁ ପେଟୁ ଲୋଭି ହଉ ସରି ସତରେ ମୋ ମନ ଭାରି ଦୁଃଖ ମୁଁ ତତେ ସରି କହିଥାନ୍ତି ମୁଁ ଡାକୁ ଡାକୁ ତୁ ନଶୁଣି ପଳେଇ ଆଇଲୁ
ଆରେ ତୁ ଯା, ମୋର ତୋ ଭଳି ସାଙ୍ଗ ଦରକାର ନାହିଁ। କହିଲି ପରା ସରି, ତୁ ରାଗିନି। ହଁ ନେ, ମିଠା ଖାଇଦେ। ତୁ ମୋତେ ଡିଷ୍ଟର୍ବ କରନା, ମୁଁ ମ୍ୟାଥ କରୁଛି। ମୋ ସୁନା ସାଙ୍ଗଟା ପରା ନେଇ ଖାଇଦେ। ନାଇଁ ମୁଁ ଖାଇବିନି। ମୁଁ କିନ୍ତୁ ସେ ବିକିକୁ ଛାଡ଼ିବିନି, ତାକୁ ଭଲ କି ପନିଶମେଣ୍ଟ ଦେବି। ତୁ ଏକା କେମିତି ପନିଶମେଣ୍ଟ ଦେବୁ? ମୁଁ ତୋ ସାଙ୍ଗରେ ଥିଲେ ସିନା ପନିଶମେଣ୍ଟ ଦେବୁ। ପ୍ରିନ୍ସିପାଲ ତ କହିଛନ୍ତି ସେ ବାପାଙ୍କୁ ଖବର ଦେଲା ପରେ ହିଁ ମୁଁ ସ୍କୁଲ ଯିବି। ସେ ତ ଏତେବେଳେ ଯାଏଁ ବାପାଙ୍କୁ କିଛି ବି କହିନାହାନ୍ତି। ଆଇଡିଆ କ'ଣ? ତୁ ସ୍କୁଲ ଯିବୁ ହେଲେ ପ୍ରିନ୍ସିପାଲ ମନା କରିବେନି। କେମିତି? ये कौन? हाँ बेडिंग बिस्तर इतनी कहीं नहीं कैसु रोहिबा पाई आज जा क्या वाड़े आउ जीबी कौन है जी? तो मुंडो फुंडो खराब ही गला नहीं, तू मो घरे रोहिबु पर पर अगर नहीं बाहर आटू पिट्ठी की दल लगे सही जीबी अरे पेट्टू को मारी ले संभाली पारी भी नहीं आ गया ये फाटो काटी दे ମତେ ମାର ବୋଲି କହିଲେ ମୁଁ କେମିତି ମାରିବି କହିଲେ ଆଜ୍ଞା? ମାନେ ଯୁଦ୍ଧ ବେଳେ ଲୋକ କ'ଣ ସବୁବେଳେ ପଡ଼ିଆରେ ବୁଲୁଥାଏ? ତମ୍ବୁ ଟାଣିକି ରୁହେ ନା, ଆଉ ଠିକ ବେଳ ଦେଖି ଚଢ଼ଉ କରେ। ଠିକ ସେମିତି ଆପଣଙ୍କ ଘର ହେଉଛି ମୋ ପାଇଁ ତମ୍ବୁ। ମୁଁ ଏଇ ତମ୍ବୁରେ ନିରାପଦରେ ରହି ଘଞ୍ଜ ପରିବାର ଉପରେ ମୌକା ଦେଖି ଚଢ଼ଉ କରିବି। ଖାଲି କଥା କହୁଛୁ ନା କିଛି କାମ ଆରମ୍ଭ କଲୁଣି? ଅଧା ବାଟ ହେଇଗଲାଣି ଆଜ୍ଞା। ଆଜି ରାସ୍ତାରେ ଦୀପା ସାଙ୍ଗରେ ଦେଖା ହେଲି, ତାକୁ ବି ମୁଁ ପୁରା ଅଧା ସାଇଜ କରିଦେଇଛି। ଆଉ ତାର ଆଗ ଭଳିଆ ସେ ପମ୍ପ ନାହିଁ ଆଜ୍ଞା। ଗୁରୁ କୃପାରେ ରହିଲେ କାମଟା ଏକଦମ ସହଜ ହବନି, କୁଣ୍ଡଟି ବିଗିଡ଼ିଯିବ ଗଲାଟା। ଆଉ ତା ଛଡ଼ା ମୋର ତ ନିଜର ଚୁଲି ଚାଳ କିଛି ନାହିଁ, ସେ ଘର ଖଣ୍ଡେ ଥିଲା ଯେ ତାକୁ ବି ବିକି ଦେଇଛି। ଆଉ ଭୁବନେଶ୍ୱର ରାସ୍ତାରେ ଗାଡ଼ି ମୁଁ ଏମିତି ଖୋଲାଖୋଲି ବୁଲିବି, ଇଏ ବୁଲା କୁକୁର ମାନେ ମୋତେ ଗୋଡ଼େଇ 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 ଖାଇଦେବେ ଆଜ୍ଞା। ଆଉ ଯଦି ଆପଣ ନ ସମ୍ଭାଳି ପାରିବେ ମୋତେ କୋଉଠି ମାରିବେ? ହଉ ହେଲା, ଆଉ ମୁଁ ଚାଲି ଯାଉଛି, ଆଉ କ'ଣ କରିବି? ଏବେ ରଖ, ଡ୍ରାମା ଦେଖା ନାହିଁ, ଛିଆଡ଼ ଛିଡ଼ ଅପେକ୍ଷା କର, ମୁଁ ମୋ ଗେଷ୍ଟ ରୁମ୍ରେ ତୋର ରହିବା ବ୍ୟବସ୍ଥା କରୁଛି। ଆରେ ତୁ ଏତେ ରାତିରେ? ଗୁଡ୍ ଇଭିନିଂ ମ୍ୟାମ୍। ଆପଣ ସହିତ ଟିକେ କଥା ଥିଲା। ହଉ ଆସନ୍ତୁ। ଥ୍ୟାଙ୍କ ୟୁ। ମ୍ୟାମ୍ ଏତେ ରାତିରେ ଡିଷ୍ଟର୍ବ କରିଥିବାରୁ ସରି। ଆରେ ନାଇଁ ନାଇଁ ସେମିତି କିଛି ଭାବନ୍ତୁନି, ଇଟ୍ସ ଓକେ। ସରି ମ୍ୟାମ୍, ମୋରି ଭୁଲ ପାଇଁ ଆପଣଙ୍କ ଶାଢ଼ୀରେ କାଳି ଲାଗିଗଲା। ହେଲେ ମୁଁ ସତ କହୁଛି, ମୁଁ ସେ କାଳି ଢାଳିନି, ପ୍ରମିସ, ସତ କହୁଛି ମ୍ୟାମ୍। ମୋତେ ସେ କାଳି ସାବଧାନରେ ରଖିବା କଥା ଥିଲା, ଆପଣ ହିଁ କହୁନାହାନ୍ତି
ମୁଁ ଯଦି ସ୍କୁଲ ଯିବିନି ଆପଣଙ୍କ ଶାଢ଼ୀ କ'ଣ ଠିକ ହେଇଯିବ? ଆପଣଙ୍କ ଶାଢ଼ୀ ଆଉ ଠିକ ହେଇପାରିବନି, ଆପଣ ତ ତାକୁ ଆଉ ପିନ୍ଧିକି ସ୍କୁଲ ଯାଇପାରିବେନି ନା, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଶାଢ଼ୀଟେ ଆଣିଛି। ଆମେ ଏବେ ଆସୁ, ମୁଁ ସିନା ସକାଳୁ ସ୍କୁଲ ଯିବିନି ହେଲେ ଆପଣ ତ ଯିବେ ନା, ଆପଣ ଶୋଇପଡ଼ନ୍ତୁ, ଗୁଡ଼ ନାଇଟ। କାଲି କିନ୍ତୁ ତୁ ସ୍କୁଲ ଯିବୁ।